କିନ୍ତୁ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି କେନ୍ଦ୍ରାପଡ଼ାର ଲୋକସଭା ସାଂସଦ ଆମେରିକାର ଏକ ୟୁନିଭର୍ସିଟିରୁ ଡକ୍ଟରେଟ୍ ଲାଭ କରିଛନ୍ତି ବୋଲି ତାଙ୍କ ଫଟୋ ମଧ୍ୟ ଘୁରି ବୁଲୁଛି। ଏଇଥିପାଇଁ ଆମେ ଏକଥା କହୁଛୁ ଯେ ଗତବର୍ଷ ଆମେ ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇ ଯେଉଁ ପ୍ରଶ୍ନ କରିଥିଲୁ ଯେ ଯୁକ୍ତ ଦୁଇ ପାସ୍ କରିନାହାନ୍ତି ଗ୍ରାଜୁଏଟ୍ ହେଲେ କିପରି, ନା ସିଏ ତା ଉତ୍ତର ରଖିଛନ୍ତି ନା ଦଳ ତାଙ୍କର ଉତ୍ତର ସେ ସମ୍ପର୍କରେ ରଖିଛି। ଯେହେତୁ ସିଏ ବିଧି ବ୍ୟବସ୍ଥା ଭିତରେ ନିର୍ବାଚିତ ହୋଇ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ଏହି ଘଟଣାରେ ସେ ସିଧାସଳଖ ଭାବରେ ସାମ୍ନାକୁ ଆସନ୍ତୁ। ସେ ଯେଉଁ ଉପାଧିଟି ଘୁରି ବୁଲୁଛି ସାମାଜିକ ଗଣମାଧ୍ୟମରେ ତା ଠିକ୍ କି ଭୁଲ ସେ କୁହନ୍ତୁ, ନଚେତ୍ ଆମକୁ ଧରିବାକୁ ପଡ଼ିବ ଯେ ଯୁକ୍ତ ଦୁଇ ପାସ୍ ନକରି ଯେଭଳି ଭାବରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ରାଜ୍ୟସଭା ନାମାଙ୍କନ ପତ୍ର ଭଳି ଦାଖଲ କରିଥିଲେ, ଏ ଉପାଧି ମଧ୍ୟ ଏକ ଦ୍ୱିତୀୟ ଫର୍ଦ୍ଦ ବୋଲି ଆମେ କହିପାରିବା।